ମ୍ୟାରେଜ୍ ଆଗରୁ ମୋର ହଜବ୍ୟାଣ୍ଡ ମୋତେ ଧମକେଇ କୁହନ୍ତି, ଯଦି ତୁ ମୋତେ ମ୍ୟାରେଜ୍ ନ କରିବୁ ମୁଁ ଟାୱାରରୁ ଚଢ଼ି କୁଦିଯିବି, ମରିଯିବି, ତୋ ବାପା ମାଆଙ୍କୁ ମାରିଦେବି, ଏମିତି କହିକି ମୋତେ ସେ ଘରୁ ନେଇକି ଆସିଥିଲେ। ମୋର ପରିଚୟ, ମୋ ନାଁ ଗଙ୍ଗୋତ୍ରୀ ପତି, ମୋ ଘର ଶାଶୁଘର ମୁକୁନ୍ଦପୁର ରାମେଶ୍ୱର ସାଲେପୁର, ମୋ ସ୍ୱାମୀଙ୍କ ନାଁ ପ୍ରିୟରଞ୍ଜନ ଲେଙ୍କା, ଆଉ ଶ୍ୱଶୁର ଜନ୍ମେଜୟ ଲେଙ୍କା, ଶାଶୁ ଲତାରାଣୀ ଲେଙ୍କା। କିନ୍ତୁ ମୁଁ ଆଜି ମୋ ଶାଶୁ ମାନେ ସବୁ ଛାଡ଼ିକି ଶାଶୁଘର ମାନେ ସବୁ ସେପଟ ସବୁ ମାନେ ସ୍ଥାନ ଛାଡ଼ିକି ଆଜି ଭୁବନେଶ୍ୱରରେ ରହୁଛି। ଆପଣ କହିପାରିବେ କି ମୁଁ ଆଜି ଏଠି ଲୁଚିକି ରହୁଛି, ଆଜି ଏଠିକି କାହାକୁ କି ମାନେ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଲୁଚିକି ରହୁଛି, କିନ୍ତୁ କାହିଁକି ରହୁଛି ମୁଁ ଏଠି, ମୁଁ ସେଇଟା କହିବାକୁ ଚାହୁଁଛି। ଫାର୍ଷ୍ଟରୁ ଯେତେବେଳେ 2013 ମସିହାରେ ମୋର ମ୍ୟାରେଜ୍ ହେଇଥିଲା, ଆମର ଲଭ୍ ମ୍ୟାରେଜ୍ ଥିଲା, ମ୍ୟାରେଜ୍ ଆଗରୁ ମୋର ହଜବ୍ୟାଣ୍ଡ ମୋତେ ଧମକେଇ କୁହନ୍ତି, ଯଦି ତୁ ମୋତେ ମ୍ୟାରେଜ୍ ନ କରିବୁ ମୁଁ ଟାୱାରରୁ ଚଢ଼ି କୁଦିଯିବି, ମରିଯିବି, ତୋ ବାପା ମାଆଙ୍କୁ ମାରିଦେବି, ଏମିତି କହିକି ମୋତେ ସେ ଘରୁ ନେଇକି ଆସିଥିଲେ। ଯେତେବେଳେ ଘରୁ ଆଣିଲେ, ଆମର ସେତେବେଳେ ଗୋଟେ ପୋଲିସ କେସ୍ ବି ହେଇଥିଲା, କିନ୍ତୁ ସେପଟେ ମୋତେ ଯେତେବେଳେ ଧମକ ଦିଆହେଲା କି ସେ ପୋଲିସ ମାନେ ତୁ କହ ମୁଁ ତୋ ଘରକୁ ମୁଁ ମାନେ ଘରକୁ ଆଉ ଯିବିନି, ଆମେ ଯେତେବେଳେ ଯାଜପୁରରେ ଯାଇକି ରହିଥିଲୁ, ତାଙ୍କ ମାମୁଁ ଘରେ ରହିଥିଲୁ, ତାଙ୍କ ମାମୁଁଙ୍କ ଘର ହେଉଛି ବ୍ୟାସନଗର ଯାଜପୁର, ମୋତେ ନେଇକି ସେଠି ରଖିଥିଲେ ଆଗେ 2013 ମସିହାରେ। ତ ସେତେବେଳେ କହିଲେ ତୁ କହ ଆମେ ମାନେ ତୁମ ଘରକୁ ଯିବୁନି ବୋଲି କହ, ତୁ ଯଦି କହିବୁ ତୁ ଯିବୁ ତାହେଲେ ଆମେ ମୁଁ ତତେ ବି ମାରିଦେବି, ଏମିତିକି ଆମ ଘର ଲୋକଙ୍କୁ ବି ଫୋନ୍ କରିକି କୁହାହେଇଛି ଯେ ମାନେ ମୋତେ ବାଡ଼ିଆ ପିଟା କରିକିନା ବି ଆମ ଘର ଲୋକଙ୍କୁ ତୁମ ଝିଅକୁ ଆମେ ବାଡ଼ଉଛୁ, ଇଏ କରୁଛୁ, ଆମ ଘର ଲୋକଙ୍କର କଣ୍ଟାକ୍ଟରେ ହିଁ ଏସବୁ କଣ୍ଟାକ୍ଟରେ କଲ୍ କରିଥିବେ, ଏପଟେ ମୋତେ ବାଡ଼ଉଥିବେ, ତ ଏଇଭଳିଆ ହେଇଛି। କିନ୍ତୁ ଥାନାରେ ମୁଁ ବାଧ୍ୟ ହୋଇକି ବି କହିଥିଲି ଯେ ନାଇଁ ମୋର ଯିବାର ନାହିଁ, ମୁଁ ରହିବି। ତ ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ ମାମୁଁ ଘରୁ, ତ ଆମେ କଟକ ଫ୍ୟାମିଲି କୋର୍ଟରେ ସରି ନୋଟାରୀରେ ଆମେ ମ୍ୟାରେଜ୍ କରିଥିଲୁ, ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା, ଶାଶୁଘର ଲୋକ ଘରକୁ ନେଇନଥିଲେ କାହିଁକିନା 150ର ବାହା ହେଇନଥିଲେ ସେତେବେଳେ, ଆମ ଘରେ ପୁରେଇବେନି। ତ ଆମେ କଟକରେ ଆଗେ ଗୋଟେ ଜାଗାରେ ରେଣ୍ଟେଡ୍ ହାଉସ୍ରେ 15 ଦିନ ରହିଥିଲୁ, ସେଠୁ ଯାଇକି ଜଗତପୁରରେ ପାଗାସାହିରେ ଆମେ ରେଣ୍ଟେଡ୍ ହାଉସ୍ରେ ରହିଥିଲୁ, ଯେଉଁଠି ମାନେ ମାସକ ପରଠାରୁ ହିଁ ଆମର ତାଙ୍କ ମଦ ପିଇବା ତାଙ୍କର ସବୁ ମାନେ ଡ୍ରଙ୍କର୍ ନିଶାସକ୍ତ ହେଇକି ମାନେ ବାଡ଼ିଆ ପିଟା, ସେ ଆଗରୁ ବି ନିଶାସକ୍ତ ଥିଲେ କିନ୍ତୁ ସେ କହିଥିଲେ ମୁଁ ବାହାଘର ପରେ ମୁଁ ସବୁ ଛାଡ଼ିଦେବି, ନିଶା ଛାଡ଼ିଦେବି, କିନ୍ତୁ ମାନେ କୌଣସି ଜିନିଷ ସେ ଛାଡ଼ିନଥିଲେ, ଆଉ ତାଙ୍କର ଟର୍ଚର୍ ସେ ସେଉଠୁ ଆରମ୍ଭ କରିଥିଲେ।